ମୟୂରଭଞ୍ଜ ଜିଲ୍ଲାର ବେତନଟୀ ତହସିଲଦାରଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ଜଣେ ଗାଡ଼ି ମାଲିକ ଶ୍ରୀ ଶ୍ରୀକାନ୍ତ କୁମାର ଦାସ। ଗତ 20 ତାରିଖ ଦିନ ବିଳମ୍ବିତ ରାତ୍ରିରେ ବେତନଟୀ ତହସିଲଦାର ବେସରକାରୀ କାର୍ରେ ଆସି ବୈସିଙ୍ଗା ନିକଟରେ ଏକ ମୋରମ ବୋଝେଇ ଗାଡ଼ି OD01F9248 ବଡ଼ସାହି ମୋରମ ଖାଦାନରୁ ମୋରମ ବୋଝେଇ କରି ଚାନ୍ଦିପୁରକୁ ଯିବା ସମୟରେ ଜବତ କରିଥିଲେ। ତହସିଲଦାର ଗାଡ଼ି ଚାଳକକୁ ଗାଳି ଗୁଲଜ କରିଥିବାର ପ୍ରକାଶ କରିଛନ୍ତି ଗାଡ଼ି ଚାଳକ। 20 ତାରିଖ ଦିନ ତହସିଲଦାର ଗାଡ଼ିଟିକୁ ଜବତ କରିଥିଲେ ମଧ୍ୟ 2 ଦିନ ପରେ ଅର୍ଥାତ୍ 22 ତାରିଖ ଦିନ ବୈସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବୈସିଙ୍ଗା ଥାନା IIC ସୂଚନା ପ୍ରଦାନ କରିଛନ୍ତି। ଗାଡ଼ି ମାଲିକ ମଧ୍ୟ ତହସିଲଦାରଙ୍କ ବିରୁଦ୍ଧରେ ବୈସିଙ୍ଗା ଥାନାରେ ଏକ ଅଭିଯୋଗ ପ୍ରଦାନ କରିଛନ୍ତି। ଏହିସବୁ ବିଷୟରେ ଜାଣିବା ପରେ ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ News11 ଓଡ଼ିଶା ଟିମ୍ ତାଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ, କିନ୍ତୁ ତହସିଲଦାର କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତହସିଲଦାର 2 ଦିନ ପରେ ଥାନାରେ ଅଭିଯୋଗ କରିବା ଏବଂ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି କରୁଛି। ଗତ 20 ତାରିଖ ଦିନ ମୁଁ ସକାଳୁ ଅନ୍ଧାରୁ ରାତି 3ଟାରୁ ମୁରୁମ ଲୋଡ଼ କରିକି ବର୍ଷା ଅଞ୍ଚଳରୁ ଗଜିଡ଼ି ମୁରୁମ ଖାଦାନରୁ ଲୋଡ଼ କରିକି ମୁରୁମ ନେଇକି ଚାନ୍ଦିପୁର ITR ଭିତରକୁ ଯାଉଥିଲି। ତ ବୈସିଙ୍ଗା ଛକ ପାଖରେ ଗୋଟେ ପ୍ରାଇଭେଟ୍ ନମ୍ବର ଗାଡ଼ିରେ ତା ଗାଡ଼ି ନମ୍ବର ହେଲା OD11P2777। ଏ ଗାଡ଼ିରେ 4 ଜଣ ଆସିକି ମୋ ଗାଡ଼ି ସାମ୍ନାରେ ଛିଡ଼ା କରିଥିଲେ। ତ 2 ଜଣ ଲେଡ଼ିଜ୍ ଥିଲେ ଆଉ 2 ଜଣ ଜେଣ୍ଟସ୍ ଥିଲେ, ଡ୍ରାଇଭର ଜଣେ ଆଉ ଜଣେ ଥିଲେ। ତ ସେମାନେ ଗାଡ଼ି ସାମ୍ନାରେ ରଖିଦେଇକି ଦୌଡ଼ି ଆସିକି ମୋ ଗେଟ୍ ଗେଟ୍କୁ ଚଢ଼ିଗଲେ। ଚଢ଼ିକି ମୋ କଲର୍ଟାକୁ ସାର୍ଟଟାକୁ ଟାଣିକି ଧରିକି କହିଲେ ପାର୍ମିଟ୍ଟା ଦେ ଗାଡ଼ିର। ତ ମୁଁ କହିଲି ପାର୍ମିଟ୍ କିସ ପାର୍ମିଟ୍ ନା ମୁରୁମ ପାର୍ମିଟ୍ ଦେ। ମୁଁ କହିଲି ପାର୍ମିଟ୍ ଅଛି ନା 20,000 ଟଙ୍କା ଦେ ଆଉ ପାର୍ମିଟ୍ଟା ଦେ। ମୁଁ କହିଲି 20,000 ଟଙ୍କା କ'ଣ ପାଇଁ ଦେବି ନା ତୁ ପଇସା ଦେ, ସବ୍ କଲେକ୍ଟର ଭିତରେ ଅଛନ୍ତି, ଗାଡ଼ିରେ ବସୁଛନ୍ତି ଆଉ ତହସିଲଦାର ମ୍ୟାଡ଼ାମ ଗାଡ଼ିରେ ବସନ୍ତି, 20,000 ଟଙ୍କା ପଇସା ଦେ, ପାର୍ମିଟ୍ଟା ଦେ। ମୁଁ କହିଲି ପାର୍ମିଟ୍ ଫାର୍ମିଟ୍ ସବୁ ଅଛି, 20,000 ଟଙ୍କା ପଇସା ମୋ ପାଖରେ ନାହିଁ, ମୁଁ କାହିଁକି ପଇସା ଦେବି ନା ଗାଡ଼ିର ପାର୍ମିଟ୍ ଦେ। ମୁଁ କହିଲି ନା ତୁମକୁ ତ ମୁଁ ଚିହ୍ନି ନେଇକି ଜାଣିନି, ତୁମେ କାହିଁକି ପାର୍ମିଟ୍ଟା ମୁଁ ତୁମକୁ କ'ଣ ପାଇଁ ଦେବି, ତୁମେ ପ୍ରାଇଭେଟ୍ ଗାଡ଼ିରେ ଆସିଛ କି କୌଣସି ତହସିଲଦାର ଷ୍ଟାଫ୍ ନୁହଁ, ମୁଁ କାହିଁକି ତୁମକୁ ଦେବି। ପୋଲିସବାଲା ପୋଲିସବାଲା ବି କେହି ନଥିଲେ। ତ ସେଇଠୁ ସେମାନେ ମୋ ସାର୍ଟଟାକୁ ଟାଣି ଧରିକି ସେ ଗାଡ଼ି ମୋବାଇଲ୍ଟା ଛଡ଼ାଉଥିଲେ ଆଉ ଗାଡ଼ି ଚାବିକେଟ୍ଟା ଷ୍ଟାର୍ଟ ଥିଲା, ଗାଡ଼ି ଚାବିକେଟ୍ଟା ଛଡ଼ାଇ ନେଇଗଲେ। ମୋବାଇଲ୍ଟା ଛଡ଼ାଉଥିଲେ, ମୋବାଇଲ୍ଟା ଆଉ ଛଡ଼ାଇ ଦେଲିନି। ତାପରେ ସେ ଗାଡ଼ି ଆଗରେ ଡ୍ୟାସବୋର୍ଡ଼ରେ ମୁଁ ରଖିଥିଲି 6,000 ଟଙ୍କା ତେଲ ପକାଇବା ପାଇଁ ପଇସା, ସେ 6,000 ଟଙ୍କା ଛଡ଼ାଇକି ନେଇଗଲେ। ତ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ବୁଝି କରିକି ଗାଡ଼ି ଥାନା ଭିତରକୁ ନେଇଗଲି। ମୁଁ କହିଲି ଚିନ୍ତା ହିଁ କରୁଛନ୍ତି ମାନେ ପଇସା ପାଇଁ, ମୁଁ ସେଥିପାଇଁ ଥାନା ଭିତରକୁ ଗାଡ଼ିଟା ନେଇଗଲି। ଥାନା ଭିତରେ ଗାଡ଼ିଟା ପୁରେଇ ସାରିଲା ପରେ ତହସିଲଦାର ମ୍ୟାଡ଼ାମ ସେ ଗାଡ଼ିରୁ ବାହାରିଲେ। ଆଗରୁ ଯେଉଁ ମାନେ ଲେଡ଼ିଜ୍ ଥିଲେ ସିଏ ନିଜକୁ ମାନେ ସବ୍ କଲେକ୍ଟର ବୋଲି କହୁଥିଲେ। ତ ସେଇଠୁ ମୁଁ ଗାଡ଼ି ପୁରେଇ ସାରିଲା ପରେ ତହସିଲଦାର ମ୍ୟାଡ଼ାମ ଆସିକି ବାହାରି ଆସିକି ଥାନା ଭିତରକୁ ଆସିଲେ। ସେ ଥାନାକୁ ଥାନ୍ତି, ଥାନା ଇନଚାର୍ଜରେ ଥାନ୍ତି ପଣ୍ଡା ବାବୁ ବୋଲି, ସେ ତାଙ୍କୁ ଡାକିକି କହିଲେ ଆଉ ଗାଡ଼ି ମୁରୁମ ଗାଡ଼ିଟା ରହିଲା ଆଉ ଡ୍ରାଇଭରକୁ 5 ମିନିଟ୍ ପରେ ଛାଡ଼ିଦେବ। ପଣ୍ଡାକୁ ପଚାରିଲେ, ପଣ୍ଡାକୁ କହିଲେ ମ୍ୟାଡ଼ାମ କେସ୍ଟା ଦେବେନି କି ନା, ମୁଁ 10:11 ଆସେ କେସ୍ ପରେ ଦେବି, ଏମିତି କହିଲେ। 20 ତାରିଖ ରାତିରେ ରାତି 3:45 ଭିତରେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ କିଛି ଯୁବକ ଆଉ 2 ଜଣ ଲେଡ଼ିଜ୍ ସେଇ ଭିତରେ ତହସିଲଦାର ବି ଥିଲେ, ବେତଣି ତହସିଲଦାର ସାଇଡ଼୍ରେ ଆସିକି 2 ଜଣ ଲେଡ଼ିଜ୍ ଗାଡ଼ି ଭିତରେ ଥିଲେ, ସେମାନେ ବାହାରିନଥିଲେ। ଆଉ 2 ଜଣ ଯୁବକ ଆସିକି ମୋର ଗାଡ଼ି ଉପରକୁ ଉଠିକି ବୈସିଙ୍ଗା ଛକ ପାଖରେ ସେ ଗାଡ଼ିରେ କାଗଜପତ୍ର ସବୁ ମାଗିଲେ, ପରମିଟ୍ ମାଗୁଥିଲେ, ଡ୍ରାଇଭର ଦେଲାନି। 20,000 ଟଙ୍କା ବି ସେମାନେ ମାଗୁଥିଲେ, ଆଗେ ହେଲା କେଉଁଥିରେ 20,000 ଟଙ୍କା ତୁମେ ଦିଅ, 20,000 ଟଙ୍କା ଥିଲାନି ସେଠି, 6,000 ଟଙ୍କା ଥିଲା, 6,000 ଟଙ୍କା ଛଡ଼େଇ ନେଲେ। ଆଉ ସେ ଗାଡ଼ିର କାଗଜପତ୍ର ମାଗିବାରୁ ସେ କହିଲା ଗାଡ଼ି ତ ତୁ ହେଲା ପ୍ରାଇଭେଟ୍ ଗାଡ଼ି ଆଉ ତୁମକୁ ଚିହ୍ନିନି, ମୁଁ ତୁମକୁ ହେଲା କ'ଣ ପାଇଁ ଦେବି ସବୁ ଜିନିଷ ଦେଇକି ଝଗଡ଼ା ବି ହେଇଛି, ଯୁକ୍ତିତର୍କ ବି ହେଇଛି। ଆଉ ସେମାନଙ୍କୁ ସେଠି ହେଲା କହିଛନ୍ତି ସେଠି ତହସିଲଦାର ଅଛନ୍ତି ଗାଡ଼ିରେ, ପ୍ଲସ୍ ସବ୍ କଲେକ୍ଟର ବି ଅଛନ୍ତି। ଆଉ କେଉଁମାନେ କହିଲେ ଆମର ସେଇଟା ଯୁବକ, ତାପରେ ଗାଡ଼ି ସେଟା ଥାନାକୁ ନେଇ ଆସିଲା ଆମର ଡ୍ରାଇଭର, ଆସିଲା ପରେ ତହସିଲଦାର ଏଠୁ ଓହ୍ଲେଇକି ସେ ହେଲା କହିଲେ ଗାଡ଼ିର ସବ୍ କଲେକ୍ଟର ଅଛନ୍ତି, ଗାଡ଼ି ଭିତରେ ରଖ। ଆଉ ସେଣ୍ଟ୍ରି ଥିଲେ ପଣ୍ଡାକୁ, ତାଙ୍କୁ ହେଲା କହିଲେ ସବ୍ କଲେକ୍ଟର ଅଛନ୍ତି ଗାଡ଼ିରେ, ଆଉ ତୁମେ ହେଲା ଗାଡ଼ି ରଖ ଆଉ ହେଲା ଡ୍ରାଇଭର 5 ମିନିଟ୍ରେ ଛାଡ଼ିଦେବ। ଗତକାଲି 4ଟା ସମୟରେ ତହସିଲଦାର ବେତନଟୀଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି, ମୋରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ ଗତ 20 ତାରିଖ ଭୋରୁ ଗୋଟେ ଟ୍ରକ୍ ଦେଇଥିଲେ, ତା ଦେହରେ ମୋରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ କ୍ଲେମ୍ କରିଛନ୍ତି। ଗଲାକାଲି ଏଫ୍ଆଇଆର୍ରେ ସେ କନେକ୍ସନ୍ରେ ଗୋଟେ କେସ୍ ହେଇଛି 158/20 ଆଉ ସବସିକ୍ୱେଣ୍ଟଲି ତା'ର ଅଧଘଣ୍ଟେ ପରେ ଗାଡ଼ିର ମାଲିକ ତାଙ୍କ ଗାଡ଼ିକି ସିଏ ବି ଗୋଟେ ଏଫ୍ଆଇଆର୍ ଦେଇଛନ୍ତି ସେ କନେକ୍ସନ୍ରେ। ଆଉ ଗୋଟେ କେସ୍ ହେଇଛି 159/20। ଗାଡ଼ି ମାଲିକ କ'ଣ ଅଭିଯୋଗ କରିଛନ୍ତି ସାର୍?
गाड़ी मालिक अभियोग करछन तहसीलदार एवं आउ किछि बेतनाट र किछि जो मयूरभंज बेतनाटी रु ब्रजकिशोर को बेहरा का सहित हेमंत पृष्ठ रिपोर्ट न्यूज 11 ओडिसा।